ମୁଁ ରୋଷେଇ ଘରକୁ ଆସିଲା ପୂର୍ବରୁ ସେ ଅଲରେଡ଼ି ରୋଷେଇ ଷ୍ଟାର୍ଟ କରିଦେଇଥିଲେ। ହଉ ଯାହା ବି ହେଇଛି ପୁଣି ଦେଖିବି ମସଲା ଦେଇଥିଲେ। ତାପରେ ଜିରା, ଅଳେଇଚ, ବଡ଼ ଗୋଲମରିଚ ଦେଇକି ତାକୁ ଭଲ ଭାବରେ କଷିଲେ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ମେଥି ପତ୍ର ଦେଇକି ତାକୁ ଭଲ ଭାବରେ କଷା ହେଲା। ଭଲ ଭାବରେ ମସଲାର ବାସ୍ନା ଯେ ପର୍ଯ୍ୟନ୍ତ ଯାଇନି ସେ ପର୍ଯ୍ୟନ୍ତ କଷି ଚାଲିବା। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇ ତାପରେ ତାକୁ ଟିକେ କଷିବା। ତାପରେ ଫୁଲକୋବି ଆଳୁକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ଗୋଟେ ଢାଙ୍କୁଣୀରେ ଘୋଡ଼େଇ ଦେବା। ଢାଙ୍କୁଣୀ କାଢ଼ିକି ଦେଖିବା ଯେ ମସଲାରୁ ଯେମିତି ଆମର ତେଲ ବାହାରି ସାରିଛି। ତାପରେ ପାଣି ଟିକେ ଦେଇ ଭଲ ଭାବରେ କଷିବା।